2014 ମସିହାରେ ମୁଁ ଗୋଟେ ଛୋଟିଆ ବହି ନେଇଥିଲି 2014 ମସିହାରେ ଲେଖିଥିଲି ପାଇକ ବିଦ୍ରୋହ 1817 200 ବର୍ଷ 2017 ମାତ୍ର ବହିଟି ଥିଲା 2014 ମସିହାରେ ବନ୍ଧୁ ସୁରତ ବିଶ୍ୱାଳ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ସେ ବହିଟି 2014 ମସିହାରେ ତାଙ୍କର ଦିଲ୍ଲୀ ବାସଭବନ ଆମେ ତାଙ୍କୁ ଅବଗତ କରାଇଥିଲୁ ଏବଂ 2017 ମସିହାରେ ଏପ୍ରିଲ 16 ତାରିଖରେ ଯାହା ମାନେ ବନ୍ଧୁ ପ୍ରଦ୍ୟୁମ୍ନ ଶତପଥୀ କହୁଥିଲେ ପ୍ରଥମେ ହିଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସେ କଥା ବୁଝେଇ ଦେଇପାରିଲେ ତାଦ୍ୱାରା ପ୍ରଥମେ ହିଁ ଅନୁଭବ କଲୁ ମୁଁ ବି ସେଇଠି ଉପସ୍ଥିତ ଥିଲି ତା ପୂର୍ବରୁ କେବେ ଆପଣ ଏଭଳିଆ ଭାବେ ଯାହା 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 ଆମେ ଆଲୋଚନା ଆମେ କଳିଙ୍ଗ ପାଇକ ସଂଗଠନ ଦୀର୍ଘ ଦିନ ଧରି 1995-96-97 ମସିହାରେ କରିବା ସମୟରେ ବିଭିନ୍ନ ସମୟରେ କରିବା ସମୟରେ ଦାବି ଚାଲିଥିଲା କିନ୍ତୁ ପ୍ରଥମେ ଅନୁଭବ ହେଲା ନାଇଁ ମୋ ପ୍ରଶ୍ନ ସେଇଆ ଥିଲା ଯେ ପ୍ରଧାନମନ୍ତ୍ରୀ ସମ୍ମାନିତ ହେଲା ପରେ ସେବେ ଆପଣ ଅନୁଭବ କଲେ ଏକଦମ ସମ୍ପୂର୍ଣ୍ଣ ଭାବେ ଅଛନ୍ତି।